ଆମେ ଜାଣିବା ପୋଦିନା ପତ୍ରର କେତେକ ଔଷଧୀୟ ଗୁଣ ସମ୍ପର୍କରେ। ପୋଦିନା ପତ୍ର ସାଙ୍ଗରେ କୋରା ନଡ଼ିଆ, ପୁରୁଣା ତେନ୍ତୁଳି ଓ ଜିରା, ଲବଣ ଆଦି ଦେଇ ଚଟୁଣି ପ୍ରସ୍ତୁତ କରି ସେବନ କଲେ ଜ୍ୱର ଆଦି ରୋଗୀର ଏବଂ ସୁସ୍ଥ ବ୍ୟକ୍ତିର ତୁଣ୍ଡରେ ରୁଚି ଜନ୍ମେ। ତେଣୁ ସେ ଖାଦ୍ୟଦ୍ରବ୍ୟକୁ ଖାଇପାରେ ଏବଂ ଯାହା ଖାଏ ତାହା ମଧ୍ୟ ସହଜରେ ଜୀର୍ଣ୍ଣ ହୋଇଥାଏ। ପୋଦିନା ପତ୍ର ଓ ଶୁଣ୍ଠି ଏ ଦୁଇ ଦ୍ରବ୍ୟକୁ ଏକତ୍ରେ ବାଟି ସେଥିରେ ଅଳ୍ପ ସୈନ୍ଧବ୍ୟ ଲୁଣ ମିଶାଇ ସେବନ କଲେ ସମସ୍ତ ପ୍ରକାର ଆମଦୋଷ ନିବାରିତ ହୁଏ। ନାଳରକ୍ତ ଝାଡ଼ାରେ ଏହା ବ୍ୟବହାର କଲେ ବିଶେଷ ଉପକାର ମିଳିଥାଏ। ଅଜୀର୍ଣ୍ଣ ଦୋଷରୁ ଯେଉଁ ଲୋକ ବହୁ କଷ୍ଟ ଲଭୁଥିବ ସେ ବ୍ୟକ୍ତି ପୋଦିନା ପତ୍ରକୁ ବାଟି ସେଥିରେ କେବଳ ଅଳ୍ପ ସୈନ୍ଧବ୍ୟ ଲୁଣ ମିଶାଇ କେତେଥର ସେବନ କଲେ ଅଜୀର୍ଣ୍ଣ ଦୂରୀଭୂତ ହୋଇଥାଏ। ଗୋଲମରିଚ ସଙ୍ଗରେ ଏହାର ପତ୍ରକୁ ବାଟି ସେବନ କଲେ ନାଳରକ୍ତ ଝାଡ଼ା, ଅଜୀର୍ଣ୍ଣ ଝାଡ଼ା, ପେଟ ଫାମ୍ପିବା, ବାୟୁଶୂଳ, କୁର୍ମୀ, ଉଦରମୟ, ବାନ୍ତି ଓ ଭୋଜନରେ ଅରୁଚି ପ୍ରଭୃତି ନିବାରିତ ହୁଏ। କଞ୍ଚା ହଳଦୀ ବା ଦେଶୀ ହଳଦୀ ବଟାରୁ ଅଳ୍ପ ନେଇ ସେଥିରେ ପୋଦିନା ପତ୍ର ରସ ମିଶାଇ ଶିଶୁମାନଙ୍କୁ ଅଳ୍ପ ଅଳ୍ପ ସେବନ କରାଇଲେ ସେମାନଙ୍କର କୁର୍ମୀ, ଅଜୀର୍ଣ୍ଣ, ପେଟ ଫାମ୍ପିବା, ପେଟ କାମୁଡ଼ିବା ପ୍ରଭୃତି ସମସ୍ତ ପ୍ରକାର ପେଟ ରୋଗ ଏବଂ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ପୋଦିନା ପତ୍ର, ସୈନ୍ଧବ ଲୁଣ ଓ ଜିରା ଏହି ତିନି ଦ୍ରବ୍ୟକୁ ଏକତ୍ରେ ବାଟି ସେବନ କଲେ ସମସ୍ତ ପ୍ରକାର ଝାଡ଼ା, ବାନ୍ତି, ମୁଣ୍ଡ ବ୍ୟଥା, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଅରୁଚି, ଦାହ, ତୃଷ୍ଣ, ଶୂଳ, ପିତ୍ତ ପ୍ରକୋପ ଓ ଆମାଶୟ ପ୍ରଭୃତି ଅଳ୍ପ ସମୟ ମଧ୍ୟରେ ନିବାରିତ ହୁଏ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ।